ହରିଓମ ଭାଇମାନେ, welcome to my channel. ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ଓ ତ୍ରିପଲ ଏସ୍ଏସ୍ସିର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ପକାଇଥିଲେ ଫର୍ମ, ତ ଆପଣମାନଙ୍କର ଏକ୍ଜାମ୍ ଏପ୍ରିଲ 24 ତାରିଖରୁ ଷ୍ଟାର୍ଟ ହେଉଛି। ତ ଯେଉଁଟା ଆପଣମାନେ ଆଗରୁ ବି ଜାଣିସାରିଥିବେ, ଯେଉଁଟାକି ସିବିଆର୍ଇ ମୋଡ଼ରେ ହେବ, ମାନେ କମ୍ପ୍ୟୁଟରରେ ହେବ ଆପଣଙ୍କର। ଯାହାକି ଆଗରୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଆମର ମାନେ ଅଫଲାଇନ୍ରେ ହେଉଥିଲା, ତ ଏବେ ସେଇଟାକୁ ଇଏ କରିଦେଲା, ମୋଡ଼ିଫାଏ କରିକି ଏବେ ଅନଲାଇନ୍ ଏକ୍ଜାମ୍ ହେବ। ତ ଆପଣମାନେ ସମସ୍ତେ ପ୍ରିପାରେସନ୍ ହେଉଥିବେ, କିନ୍ତୁ ଏକ୍ଜାମ୍ର ଲାଷ୍ଟ ଟାଇମ୍ରେ ଆପଣମାନେ କିଛି କଥା ଜାଣିନଥିବେ। ବହୁତ ଭାଇମାନେ ଜାଣି ବି ନାହାନ୍ତି ଯେ ଆମର ଏକ୍ଜାମ୍ ବିଷୟରେ। ତ ସେଇ ବିଷୟରେ କହିବି। ଆପଣମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଭଲସେ ପଢ଼ାପଢ଼ି ତ କରିସାରିଥିବେ। ଏବେଠୁ ଆପଣମାନେ ଆଉ ନୂଆ ପାଠ ନ ପଢ଼ିକି ସେଇ ପାଠକୁ ରିଭିଜନ୍ କରନ୍ତୁ। ଆଉ ନୂଆ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ନୂଆ ପାଠ ଏବେ ଆଉ ମନ ହିଁ ରହିବନି। କାହିଁକିନା ପରୀକ୍ଷା ସମସ୍ତଙ୍କର ପ୍ରାୟ 24 ତାରିଖରୁ ଷ୍ଟାର୍ଟ ହେବ, ମାନେ ଆଉ 8-10 ଦିନ ଭିତରେ ସମସ୍ତଙ୍କର ପରୀକ୍ଷା ସରିଯାଇଥିବ। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଆଉ ଟୋଟାଲି ଉପରେ ନୂଆ ପାଠ ନ ପଢ଼ିକି ଯାହା ବି କିଛି ପଢ଼ିଛନ୍ତି, ନିଜର ନୋଟ୍ ହଉ କି ଆପଣଙ୍କର ବୁକ୍ରୁ ହଉ, ତାକୁ ସବୁ ରିଭିଜନ୍ କରନ୍ତୁ। ନୂଆ ପାଠ କିଛି ବି ପଢ଼ନ୍ତୁନି। ଆଉ ଏବେ ବି ମକ୍ରେ ବି ବେଶୀ ମନ ଦିଅନ୍ତୁନି। ଆଉ ଯଦି ହାର୍ଡଲି ଗୋଟେ କି ଦୁଇଟା ମକ୍ ଦିଅନ୍ତୁ, ଆଉ ମକ୍ରେ ବି ବେଶୀ ମନ ଦିଅନ୍ତୁ ନାହିଁ। ଏବେ କେବଳ ରିଭିଜନ୍ କରନ୍ତୁ। ଆଉ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣମାନେ ଭାଇମାନେ ସବୁ କିଛି ଜାଣିଛନ୍ତି। ଯେଉଁମାନେ ବି ଜାଣିନାହାନ୍ତି, ଏବେଠୁ ମନେ ରଖନ୍ତୁ, ଆପଣମାନଙ୍କର ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କର 0.5 ମାର୍କ, ମାନେ ଦୁଇଟା କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 1 ମାର୍କ କଟିଯିବ। ତ କେବେ ବି ଆପଣମାନେ ଚେଷ୍ଟା କରନ୍ତୁନି, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନାହିଁ, କେବେ ବି ତାକୁ ମାରନ୍ତୁ ନାହିଁ, ଯେଉଁଟାକି ଆଟେମ୍ପ୍ଟ କରନ୍ତୁନି। କାହିଁକି ନା ମାନେ ଯେଉଁଟା 2.5 ମାଇନସ୍ ମାର୍କିଂ ଥାଏ, ତ ସେଠି ଆପଣ ଟ୍ରାଏଲ୍ ନେଇପାରିବେ। ଯେହେତୁ ଏଠି 0.5 ମାଇନସ୍ ମାର୍କିଂ ଅଛି, ତ କେବେ ବି ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନାହିଁ, ତାପରେ କେବେ ବି ହାତ ଦିଅନ୍ତୁ ନାହିଁ। ମିନିମମ୍ ଚେଷ୍ଟା କରନ୍ତୁ, ଯଦି ଦୁଇଟା ଅପସନ୍ ଏଲିମିନେଟ୍ ହେଉଛି, ତ ଆପଣ ଗୋଟେ ଅପସନ୍ ଉପରେ ମାରିପାରିବେ। ଯଦି ଆପଣଙ୍କର ଗୋଟିଏ ଅପସନ୍ ଏଲିମିନେଟ୍ ହେଉଛି, ତ କେବେ ବି ସେ କୋଶ୍ଚିନ୍ ଉପରେ ହାତ ପକାନ୍ତୁନି। ତ ଆପଣ ଦେଖିକି, ଏକ୍ଜାମ୍ ଉପରେ ଦେଖିକି, ତ ଆପଣଙ୍କୁ ଯଦି ପ୍ରୋବାବିଲିଟି ଲାଗୁଛି ଗୋଟେ କୋଶ୍ଚିନ୍ ନାହିଁ, 100% ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା, ତ ଗୋଟେ କୋଶ୍ଚିନ୍ ଉପରେ ଆପଣ ମାରନ୍ତୁ। ନାହିଁ ତ କେବେ ବି କୋଶ୍ଚିନ୍ ଉପରେ ହାତ ଦିଅନ୍ତୁନି, ଆପଣ ନିହାତି ଲସ୍ ପଡ଼ିବେ, ଯେହେତୁ 0.5 ମାଇନସ୍ ମାର୍କିଂ ଅଛି। ଆଉ ଏକ୍ଜାମ୍ ଯେତେବେଳେ ଯିବେ, କମ୍ପ୍ୟୁଟର ବେସିକ୍ ଏକ୍ଜାମ୍, ପ୍ରାୟତଃ ସମସ୍ତେ ଆଗରୁ କମ୍ପ୍ୟୁଟର ଏକ୍ଜାମ୍ ଦେଇଛନ୍ତି। ଯେଉଁମାନେ କମ୍ପ୍ୟୁଟର ଏକ୍ଜାମ୍ ଦେଇନାହାନ୍ତି, ତ ମନେ ରଖନ୍ତୁ, ଆପଣ ଫାଷ୍ଟରୁ ଯେତେବେଳେ ଏକ୍ଜାମ୍କୁ ଦେଉଛନ୍ତି, ତ ଫାଷ୍ଟରୁ ଆପଣ ଗୋଟେ ଗୋଟେ କୋଶ୍ଚିନ୍ ଦେଖି ଦେଖି ପଳାନ୍ତୁ। ଆପଣଙ୍କୁ ଯେଉଁ କୋଶ୍ଚିନ୍ ଆସୁଛି, ତାର ଆନ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ନାହିଁ ତ ଅପସନ୍ ଯେଉଁଠିକି ଆସୁନି, ଆପଣ ତାକୁ ସ୍କିପ୍ କରି କରି ଚାଲନ୍ତୁ। ଆଉ ଯେଉଁଟା ଆପଣଙ୍କୁ ବେଶୀ ଆସୁ ଲାଗୁଛି ଯେ ଏ କୋଶ୍ଚିନ୍ ମୁଁ ପଛରେ କରିପାରିବି, ତ ତାକୁ ଆପଣ ବୁକ୍ ମାର୍କ କରିକି ରଖନ୍ତୁ, କିନ୍ତୁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯେତେବେଳେ ଆପଣ ଟୋଟାଲି କୋଶ୍ଚିନ୍ 150ଟା କମ୍ପ୍ଲିଟ୍ କରିଦେବେ, ତାପରେ ଆସିବେ ନେକ୍ସଟ ଫେଜ୍କୁ। ତ ଆଉ ଥରେ ଆସିକି ସେଇଠୁ ଆଉ ଥରେ ଆସିକି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ମାର୍କ କରିଥିଲେ, ତ ସେ କୋଶ୍ଚିନ୍ ଗୁଡ଼ିକ ଆଗେ ଆପଣ ସରେଇଦେବେ। ସେ କୋଶ୍ଚିନ୍ ସରେଇ ସାରିଲା ପରେ, ତାପରେ ପୁଣି ଥରେ ଆଉ ଥରେ ରିଭିଜନ୍ କରିବା ପାଇଁ ଆସିବେ। ଯେଉଁ କୋଶ୍ଚିନ୍ ଛାଡ଼ିଥିଲେ, ତାକୁ ଆଉ ଥରେ କରି କରିକା ଯିବେ। ଏଇ ପ୍ରୋସେସରେ ପରୀକ୍ଷା ଦିଅନ୍ତୁ, ଭଲ ହେବ। ଯଦି ଆପଣ ଗୁନ୍ଦଳା ହେଇ କରୁଛନ୍ତି, ଏଠୁ ଗୋଟେ କରିଦେବେ, ସେଠୁ ଗୋଟେ କରିଦେବେ, ତ ଆପଣଙ୍କର ଟାଇମ୍ ମେକିଂ ହେଇପାରିବନି, ପଛରେ ଆପଣ ହଇରାଣ ହେଇଯିବେ। ତ ଏଇ ପ୍ରୋସେସରେ ଆରାମସେ ତାପରେ ବୁକ୍ ମାର୍କ କୋଶ୍ଚିନ୍ କରିଦେଲେ, ତାପରେ ଆପଣମାନେ ଯେଉଁ ଗୋଟେ ଛାଡ଼ି ଛାଡ଼ି ଯାଇଥିଲେ, ଆଉ ଥରେ କରିଦେଲେ, ତ ତିନି ଚାରି ଥର ପ୍ରୋସେସ୍ ଭିତରେ ଆପଣଙ୍କର ଓଭରାଲି ସବୁ କମ୍ପ୍ଲିଟ୍ ବି ହେଇଯିବ। ତାପରେ ଆଉ ଗୋଟେ ଥର ରିଭିଜନରେ ଯିବେ। ତ ଯେଉଁ କୋଶ୍ଚିନ୍ ବି ଆପଣ ଗୋଟେ ଗୋଟେ କୋଶ୍ଚିନ୍ ମାନେ ତରତରରେ ଭୁଲ କରିଦେଇଥିବେ, ତ ଯେତେବେଳେ ରିଭିଜନରେ ଯିବେ ଆପଣ ଗୋଟେ ଲାଇନରେ, ସେତେବେଳେ ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ା ଭୁଲ କରିଥିବେ, ସେଟା ଆପଣମାନେ ଜାଣିପାରିବେ। ତ ତାକୁ ଆପଣ ରିଭିଜନ ବି, କରେକ୍ସନ୍ ବି କରିପାରିବେ। ଆଉ ଯେଉଁ ଭାଇମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି ଯେ ଭାଇ, ଆଗରୁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ଅନଲାଇନ୍ ଏକ୍ଜାମ୍ ହେଲା, ଆମେ ବହୁତ ହଇରାଣ ହେଇଯିବୁ। ଭାଇ, କିଛି ବି ହଇରାଣ ନାହିଁ। ଆପଣମାନଙ୍କୁ ବହୁତ ଭଲ ହେଲା। ଆପଣମାନେ ଦେଖିଥିବେ, ବହୁତ ଥର ଏକ୍ଜାମ୍ରେ ଆପଣ ଦେଇଥିବେ ଯଦି ଅଫଲାଇନ୍ ଏକ୍ଜାମ୍, ତ ଆପଣ ଯଦି ରୋଲ୍ ନମ୍ବର ଭୁଲ କରିଦେଉଥିଲେ, ସେଠି ଆପଣଙ୍କୁ ଆଉ ଥରେ ଆପଣଙ୍କର ମାର୍କସିଟ୍ ମିଳୁନଥିଲା, ତ ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଯାଉଥିଲା। ସେଇଟା ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ। ତ ଆପଣମାନେ ଓଏମ୍ଆର୍ ସେଠି ଗୋଲ ବୁଲିବା ପାଇଁ ଆପଣ ସେଠି ବହୁତ ସମୟ ଲାଗିଯାଉଥିଲା। ସେଇ ସମୟଟା ତ ଆପଣ ମେଣ୍ଟେନ୍ କରିକି ଏଠି କୋଶ୍ଚିନ୍ ଉପରେ ଲଗେଇ ପାରିବେ ନା। ତ ଆପଣ 150ଟା କୋଶ୍ଚିନ୍ ମାନିକି ଚାଲନ୍ତୁ, ଆପଣଙ୍କୁ ମିନିମମ୍ 20 ମିନିଟ୍ ଭଳିଆ ଲାଗିଯାଇଥାନ୍ତା କେବଳ ଗୋଲା ବୁଲିବା ପାଇଁ। ତ ସେଇଟା କଭର କରିବା ପାଇଁ ଆପଣଙ୍କୁ 20 ମିନିଟ୍ ଭଳିଆ ଲାଗିଯାଇଥାନ୍ତା। ତା ଭିତରେ ବି ଆପଣ ବୁଲିଲା ବେଳେ ଏପଟ ସେପଟ ଭୁଲ ବି ବୁଲେଇ ଦେଇଥାନ୍ତେ, କି ଗୋଟେ କୋଶ୍ଚିନ୍ର ଭୁଲ ବୁଲେଇ ଦେଇଛନ୍ତି, ପଛରେ ଆଉ ତାକୁ ରିଭିଜନ୍ କରିପାରିବେନି। କିନ୍ତୁ ଏଥିରେ କ'ଣ ହେବ? ଆପଣଙ୍କୁ ସେଇଟା ଗୋଟେ ଫାସିଲିଟି ମିଳିବ, ଯେଉଁଟାକି ଆପଣ ଯଦି ଭୁଲ କୋଶ୍ଚିନ୍ ଉପରେ ଗୋଲ ବୁଲେଇ ଦେଇଛନ୍ତି, ତାହେଲେ ଆଉ ଥରେ ଆସିକି ଆପଣ ସେଇ କୋଶ୍ଚିନ୍ ଯେତେବେଳେ ପୁଣି ଥରେ ରିଭିଜନ୍, ଲାଷ୍ଟରେ ଯେତେବେଳେ ରିଭିଜନ୍ କରି କରିକା ଯିବେ, ସେତେବେଳେ ଆପଣ ଯେଉଁ କୋଶ୍ଚିନ୍ ଭୁଲ କରିଥିବେ, ତାକୁ ଠିକ୍ ଉପରେ ବି କ୍ଲିକ୍ କରିପାରିବେ। ତ ଏଇଟା ବହୁତ ଭଲ ହେଇଛି। କେହି ମାନେ ଡିମେରିଟ୍ ବୋଲି ଭାବନ୍ତୁନି, କି ଆପଣ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ହେବ ବୋଲି କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ବହୁତ ଭଲ। କମ୍ପ୍ୟୁଟର ହେଲେ ଆପଣମାନେ ଥରେ ଦିଅନ୍ତୁ, ଜାଣିପାରିବେ। କାହିଁକିନା ଆଗରୁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନଲାଇନ୍ ଏକ୍ଜାମ୍, ମାନେ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ଅନଲାଇନ୍ ଏକ୍ଜାମ୍ ବହୁତ ଭଲ ହେବ। ତ ସମସ୍ତଙ୍କୁ ଅଲ୍ the best. ଭଲ ଭାବରେ ପରୀକ୍ଷା ଦିଅନ୍ତୁ ଆଉ ଏଥର ଯେମିତି ହେଲେ ଏଥର ସିଲେକ୍ସନ୍ ନିଅନ୍ତୁ ଆଉ ଆପଣଙ୍କର ସ୍ୱପ୍ନର ଜବ୍ ଉପରେ କାମ କରନ୍ତୁ। ବହୁତ ଭଲ ଲାଗିବ। ତ ଆପଣ ଏବେ ଫାଷ୍ଟ ରିଟିନ୍ଟାକୁ କ୍ଲିୟର କରିଦିଅନ୍ତୁ, ଆଉ କିଛି ନାହିଁ ଭାଇ, ଆପଣ ଆରାମସେ ପାଇଯିବେ। ରହୁଛି।